ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ଘୋଷଣା କରିଥିଲେ। ଏହା ବିଜେପି ସରକାର ଓଡ଼ିଶାରେ ଆସିଲେ ଏହି ସୁଭଦ୍ରା ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି। ଏହି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ଯୋଜନା ସହିତ ସୁଭଦ୍ରା ଯୋଜନା ମଧ୍ୟ ଘୋଷଣା କରିଥିଲେ। ଏବେ ବର୍ତ୍ତମାନ ବିଜେପି ସରକାର ଗଠନ କରିଛି ଓଡ଼ିଶାରେ। ହେଲେ ସୁଭଦ୍ରା ଯୋଜନା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମଧ୍ୟ ପାଇବେ। ଏହି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆପଣଙ୍କୁ ଦରକାର ଡକୁମେଣ୍ଟ ଗୁଡ଼ିକ ଆଧାର କାର୍ଡ଼, ପାନ୍ କାର୍ଡ଼, ରାସନ କାର୍ଡ଼, ଆପଣଙ୍କ ଭୋଟ ପତ୍ର, ପାସବୁକ୍ ଓ ଆପଣଙ୍କ photo copy, income certificate, resident certificate. ଏହି ଡକୁମେଣ୍ଟ ଗୁଡ଼ିକ ଆବେଦନ କରିବା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼େ। ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ୱେବସାଇଟ୍ଟି ଆରମ୍ଭ ହୋଇନାହିଁ, ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କ ପାଖରେ ଯେକୌଣସି ଡକୁମେଣ୍ଟ ନଥିଲେ ତାକୁ ଅତି ଶୀଘ୍ର କରିନିଅନ୍ତୁ। ସୁଭଦ୍ରା ଯୋଜନା ଆସିବା ସଙ୍ଗେ ସଙ୍ଗେ ଆପଣ ଏହିସବୁ ଡକୁମେଣ୍ଟ ଧରିକି ଯାଇ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ। ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀ।